ଦେଖିବା। ଏଇଟା ଏଣ୍ଟ୍ରି ଅଛି ବଜରଙ୍ଗବାଲିଙ୍କର। ଆମେ ଏଇଟା ଗାଡ଼ି ନେଇକି ପାହାଡ଼ ଉପରକୁ ଚଢ଼ିକି ଏଇଟା ପାହାଚ ଥିଲା। ନା ପାହାଚ ଚଢ଼ି ପାରିବୁ ନା, ଆମ କାପାସିଟି ନାହିଁ ବୋଲି ଆମେ ଗାଡ଼ି ନେଇକି ଉପରକୁ ଯାଉଛୁ। ଯେମିତି ଉଠାଣି ଅଛି। ଏଠି ଗୋଟେ ଅଛନ୍ତି ପ୍ରଭୁ ଅଛନ୍ତି, ଏଠି ମନ୍ଦିର କେମିତି ବାଙ୍କ ଅଛି। ଗାଡ଼ି ଭିଡ଼ୁନି ବର୍ତ୍ତମାନ, ଗାଡ଼ି ଘଁ ଘଁ ହେଲା ଖାଲି ଆଉ। 1 ନମ୍ବରରେ ଗାଡ଼ି ନେଇଯିବ। ଜୟ ଶ୍ରୀରାମ କହିକି ଉଠେଇବୁ ନା ଆଉ। ଏଠି କୁକୁର ଛୁଆ ଅଛନ୍ତି କିନ୍ତୁ ପଶିଗଲେ ଭିତରକୁ। ଲୁଚି ହେଉଛୁ। ଏଇଠି ମନ୍ଦିରଟା ଅଛି। ଆଉ ଗୋଟେ ଏଇଟା ଉଠାଣି ଅଛି। ଏଇଟା ବହୁତ ବଡ଼ ଉଠାଣିଟା। ଆସିଲା ବେଳକୁ ରଖିବୁ ଏଠି କୋଳି ଖାଇବା। ଧୀରେ ଧୀରେ ଗାଡ଼ି ଆସୁଥିବ, ଗାଡ଼ି ଆସୁଥିବ। ଓ ଜୟ ଶ୍ରୀରାମ ଆସିଗଲେ। ହନୁମାନଙ୍କ ମନ୍ଦିର। ପାହାଡ଼। ଆରେ ହେ ତପୁ, ଏ ଜାଗାଟା ତ ପାଣି ନଥିଲା ରେ, ପାଣି କୁଆଡ଼ୁ ଆଇଲା? ଦେଖ କେତେ ସୁନ୍ଦର ଜାଗା। ଆପଣମାନେ ଏମିତି କେବେ ଦେଖିନଥିବେ, ଦେଖିଦିଅନ୍ତୁ। ତାମିଲନାଡୁ ଚେନ୍ନାଇ ସହର ସୁନ୍ଦର ହେଇଛି। ଏଇଠି ବଢ଼ିଆ ଜାଗା ଅଛି। ଏଠି ଗୋଟେ ଫ୍ଲାଇଟ୍ ଏଇଠି ରହୁଛି। ଏଇଟା ଆମ ହନୁମାନଙ୍କ ମନ୍ଦିର, ବଜରଙ୍ଗବାଲିଙ୍କର। ଏଇଟା ଗୋଟେ ବଢ଼ିଆ ଜାଗା କ'ଣ ଅଛି ଏଠି, ଆମେ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛୁ। ଜୟ ଜଗନ୍ନାଥ।